ଗୋଟେ ଦିନର କଥା ଅଟେ। ଗୋଟେ ସମୁଦ୍ରର କୂଳରେ ଛୋଟିଆ ଝିଅଟିଏ ବାଲିରେ ଖେଳୁଥିଲା। କିଛି ସମୟ ପରେ ସେ ସମୁଦ୍ରରୁ ଗୋଟିଏ ଲହରୀ ଆସିଲା ଆଉ ସେ ଛୋଟ ଝିଅଟିର ଚପଲ ସେ ସମୁଦ୍ରରେ ବୋହି କରି ଚାଲିଗଲା। ସେ ଝିଅଟିକୁ ଦୁଃଖ ଲାଗିଲା ଆଉ ଜଣା ନାହିଁ ତାକୁ କଣ ହେଲା। ସେ ସେଇଟାରେ ସେଇ ସମୁଦ୍ରର କୂଳରେ ବାଲିରେ ଲେଖିଲା କି ସମୁଦ୍ର ଚୋର ଅଟେ। ସେଇଠାରେ କିଛି ଦୂରରେ ସେଇ ସମୁଦ୍ରରେ ହିଁ ଗୋଟେ ପିଲା ବୁଡି କରି ମରିଗଲା। ପିଲାଟିର ମା ଯେତେବେଳେ ସେଠାକୁ ଆସିଲା ତ ସେ କାନ୍ଦିବାକୁ ଲାଗିଲା ଆଉ ସେ ବି ବାଲିରେ ଲେଖିଲା କି ସମୁଦ୍ର ଖୁନି ଅଟେ। ପୁଣି ଗୋଟେ ବୁଢା ଲୋକ ଯେତେବେଳେ ସେହି ସମୁଦ୍ର କୂଳରେ ଯାଉଥିଲା, ତାକୁ ସେହି ସମୁଦ୍ର କୂଳରେ ଏକ ମୋତି ମିଳିଲା, ଯାହାକି ବହୁତ ମୂଲ୍ୟବାନ ଥିଲା। ବୁଢା ଲୋକଟି ଏହା ଦେଖିକରି ଖୁସି ହୋଇଗଲା ଆଉ ସେ ସେହି ସମୁଦ୍ର କୂଳରେ ଲେଖିଲା କି ସମୁଦ୍ର ଦୟାଳୁ ଅଟେ। ତାପରେ କିଛି କେଉଟ ସମୁଦ୍ରକୁ ଆସିଲେ ଆଉ ସେମାନେ ସମୁଦ୍ରରେ ଜାଲ ଫିଙ୍ଗି କରି ଆଉ କିଛି କେଉଟ ମାନେ ସେହି ସମୁଦ୍ରର କୂଳରେ ବସି ବସି ବହୁତ ସାରା ମାଛ ଧରି ପକେଇଲେ। ଆଉ ସେମାନଙ୍କ ଭିତରୁ ଗୋଟିଏ ମାଛ ଧରାଳି ବାଲିରେ ଲେଖିଲା କି ସମୁଦ୍ର ମୋର ପାଳନକର୍ତ୍ତା ଅଟେ। ଏବେ ଦେଖାଯାଏ ତ ଏଇ ଚାରି ଲୋକମାନେ ଅଲଗା ଅଲଗା କଥା ଲେଖିଥିଲେ। କେହି ସମୁଦ୍ରକୁ ଭଲ କହିଲା ତ କେହି ଖରାପ, ଆଉ କେହି ସମୁଦ୍ରକୁ ପାଳନକର୍ତ୍ତା କହିଲା ତ ଆଉ କେହି ଖୁନି, କେହି ଚୋର କହିଲା ତ କେହି ଦୟାବାନ। ଏବେ କିଛି ସମୟ ପରେ ସମୁଦ୍ରରୁ ବଡ ଲହରୀଟିଏ ଆସିଲା ଆଉ ଯେତେ ସବୁ ଏଇ କୂଳରେ ଲେଖା ହୋଇଥିଲା, ସେଇ ଲହରୀ ସବୁ କିଛି ଲିଭେଇ କରି ଚାଲିଗଲା। ଏବେ କୂଳର ସବୁ ବାଲି ପୁଣି ଥରେ ଆଗ ଭଳି ହୋଇଗଲା। ତ ଏଇ ଛୋଟିଆ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଥାଏ, ଲୋକମାନେ ସମୁଦ୍ରକୁ ଯାହା କୁହନ୍ତୁ ନା କାହିଁକି, ସମୁଦ୍ର ନିଜର ଲହରୀରେ ମସ୍ତ ରହେ। ସାଙ୍ଗମାନେ, ଏ କାହାଣୀ ବହୁତ ଛୋଟିଆ ଅଟେ, କିନ୍ତୁ ଆମକୁ ଏଇ କାହାଣୀରୁ ବହୁତ ବଡ ଶିକ୍ଷା ମିଳିଥାଏ। ସେମ୍ ଏଇଭଳି ଲୋକମାନେ ଆମକୁ କଣ କହନ୍ତି ତାକୁ ନ ଭାବି କରି ଆମକୁ ଆମ କାମ ନିଜର ମନ ମୁତାବକ କରିଚାଲିବା ଉଚିତ। ଯଦି ଆପଣ ଲୋକମାନଙ୍କର ଭାବନା ବିଷୟରେ ଭାବି ରହୁଥିବେ ତ ଆପଣ କେବେ ବି ଆଗକୁ ବଢି ପାରିବେ ନାହିଁ। ଏଥିପାଇଁ ଲୋକଙ୍କ କଥା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଲୋକମାନେ କେବେ ଭଲ କହନ୍ତି ତ କେବେ ଖରାପ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, କାରଣ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢନ୍ତୁ। Wish you all the best.